ଓଠରେ ହସ ମନରେ ବିଷ, ସେଇ ଲୋକ ପାଖରେ ଜମାନ ବସ। କହୁ ପଛେ ସିଏ ପିତା ବଚନ, ଅସଲ ଲୋକକୁ ଜୀବ ବିଶ୍ୱାସ। ଧନ ସୁନା କହି ଆସିବେ ଧାଇଁ, ଗୋଛି କାଟିଦେବେ ସାଇଁ ସାଇଁ। ସେମିତି ଲୋକଙ୍କୁ ଦୂର ଜୁହାର, ମଧୁର କଥାରେ ଭାସିବ ନାହିଁ। ମଧୁର ବଚନ କୁହାଳି ଯେତେ, ସତର୍କ ରହିବ ତାଙ୍କୁ ତ ସେତେ। ଆଗରେ ବୋଲାଇ ତମର ପ୍ରିୟେ, ପଛରେ ଗପିବେ କାହିଁ ଯେ କେତେ। ଟାଣ ହଉ ପଛେ କଥା ତାହାର, ମନ୍ଦ ଶୁଭୁ ପଛେ ତା କଣ୍ଠସ୍ୱର। ଅସଲ ଲୋକଟି ଜାଣିବ ସିଏ, ଭିତର ବାହାର ସମାନ ଯାର। ଲୋକ ଚିହ୍ନି ପ୍ରିୟା ପ୍ରୀତି କରିବ, ହସ ମୁହଁ ଦେଖି ଭଳି ନ ଯିବ। ସାପ ସାଥେ ପଛେ ବସିଯିବ ମିତ, ସେଭଳି ଲୋକକୁ ସତର୍କ ଥିବ। ଏହି ଭିଡ଼ିଓଟି ଆମ ସାମ୍ନାରେ ମିଠା କଥା କହି ପଛରେ ଆମ ଗୋଛି କାଟୁଥିବା ସେଇ ଲୋକମାନଙ୍କ କବଳରୁ ନିଜକୁ ବଞ୍ଚେଇବା ପାଇଁ। ସେଭଳି ଲୋକଙ୍କୁ ଚିହ୍ନନ୍ତୁ, ସତର୍କ ରୁହନ୍ତୁ। କାହାର ମିଠା କଥାରେ, କାହାର ହସ ହସ ମୁହଁରେ, କାହାର ମିଛ ଆଶ୍ୱାସନାରେ ଢଳି ଯାଆନ୍ତୁନି। ଲୋକ ପରଖନ୍ତୁ, ତାପରେ ବିଶ୍ୱାସ କରନ୍ତୁ। ଫେକ୍ କନସର୍ନ ଦେଖେଇ, ଫେକ୍ ଇମୋସନ୍ ଦେଖେଇ ଆପଣଙ୍କୁ ଇମୋସନାଲି ଚିଟିଂ କରିବା ପାଇଁ ଲୋକଙ୍କର ଅଭାବ ନାହିଁ। କିନ୍ତୁ ଆପଣଙ୍କ ଦାୟିତ୍ୱ, ଆପଣ ସେ ଚିଟିଂରୁ ନିଜକୁ ମୁକୁଳେଇବେ, ନିଜକୁ ସୁରକ୍ଷିତ ରଖିବେ। ଉଚିତ ଲୋକ ଦେଖି ବିଶ୍ୱାସ କରିବେ, ଉଚିତ ଲୋକଙ୍କ ଉପରେ ଆପଣଙ୍କ ଇମୋସନ୍ ଇନଭେଷ୍ଟ କରିବେ। ସେଭଳି ଜାଗାରେ ନିଜ ଇମୋସନ୍ ଇନଭେଷ୍ଟ କରନ୍ତୁ ନାହିଁ ଯେଉଁମାନେ ଆପଣଙ୍କ ଇମୋସନର ଭ୍ୟାଲ୍ୟୁ ବୁଝନ୍ତି ନାହିଁ। ସେଭଳି ଲୋକଙ୍କୁ ଆଖି ବୁଜି ଭରସା କରନ୍ତୁ ନାହିଁ ଯେଉଁମାନେ ଆପଣଙ୍କ ଭରସାର ଯୋଗ୍ୟ ନୁହନ୍ତି। ନିଜ ଭିତରେ ଇମୋସନ୍ ନିଶ୍ଚୟ ରଖନ୍ତୁ। ଯେଉଁ ମଣିଷ ଭିତରେ ଯେତେ ଅଧିକ ଇମୋସନ୍, ସେ ସେତେ ଅଧିକ ସଫ୍ଟ, ସେ ସେତେ ଅଧିକ ଭଲ ସ୍ୱଚ୍ଛ। କିନ୍ତୁ ଇମୋସନ୍ ରଖିବା ଆଉ ଇମୋସନାଲ ଫୁଲ୍ ବନିବା ଦୁଇଟା ଭିନ୍ନ ଜିନିଷ ଆଜ୍ଞା। ଆପଣ ଇମୋସନାଲ ହୁଅନ୍ତୁ, ଇମୋସନାଲ ଫୁଲ୍ ବନନ୍ତୁ ନାହିଁ। ଥ୍ୟାଙ୍କ ୟୁ।